ନମସ୍କାର, ଜୟ ଶ୍ରୀରାମ ଭାଇମାନେ। ଆଜି ମୁଁ ଅଫିସ୍ କାମରୁ ରିଟର୍ଣ୍ଣ କରିକି ଗୋଟେ ମନ୍ଦିରକୁ ଯାଇଥିଲି, ଯାହାକି କେଉଁଝର ଡିଷ୍ଟ୍ରିକ୍ଟର। ପର୍ଟିକୁଲାର ମନ୍ଦିର ନାମ କହିବିନି, ଜଗନ୍ନାଥ ମନ୍ଦିର। ତ ସେଠିକି ଯାଇଥିଲି, ସେଠି ଭୋଗ କଲି, ପୂଜା ବି କଲି। ପୂଜା କରିକି ଜଷ୍ଟ ବାହାରିଛି ତ ଜଣେ ନନା ମୋତେ ଦେଖାହେଲେ। ତାଙ୍କ ସହିତ ମୁଁ ଏମିତି କିଛି ସମୟ ଇଣ୍ଟ୍ରୋଡକ୍ସନ୍ ସହିତ ପରିଚୟ ତାଙ୍କୁ ଦେଲି, ମୁଁ କ'ଣ କରୁଛି କ'ଣ ନାହିଁ। ବାକି ମୁଁ ବି ପଚାରିଲି ସେ ନନାଙ୍କୁ ଆଉ କେଉଁଠୁ ଆସିଥିଲେ କ'ଣ ନାହିଁ, ଡିଟେଲ୍ସ ମୁଁ ପଚାରିଲି। ଦେନ୍ ମୁଁ କୌଣସି ଭିଡ଼ିଓରେ ତାଙ୍କର ଅପଡ଼େଟ୍କୁ ନେଇ ମୁଁ କରୁନି। ଦୁନିଆର ଯେଉଁ ଘଟୁଛି ଘଟଣା, ବାସ୍ ସେଇ କଥା ହିଁ ମୁଁ କହୁଛି। ତ ପଚାରିଲି, ତାଙ୍କର ଦୁଇଟି ଛୁଆ ଥିଲେ, ଯାହାକି ଗୋଟେ ପୁଅ ଗୋଟେ ଝିଅ। ଝିଅର ମ୍ୟାରେଜ୍ କରିଦେଇଛନ୍ତି ଆଉ ପୁଅଟିର ବି ମ୍ୟାରେଜ୍ ହେଇଯାଇଛି। ମ୍ୟାରେଜ୍ ହେଲା ପରେ ତାଙ୍କ ସ୍ୱାମୀ ଆଉ ସିଏ ଦୁଇ ଜଣ, ସ୍ତ୍ରୀ ଘରେ ଅଛି। ଆଉ ଯେଉଁ ନନା ପୂଜା କରୁଥିଲେ, ସିଏ ଆସିକି ଏ ମନ୍ଦିରରେ ପୂଜା କରୁଛନ୍ତି। ଯାହା 7-8 ହଜାର ପାଉଛନ୍ତି, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ସେଇଟା ହିଁ ସିଏ ଗ୍ରହଣ କରୁଛନ୍ତି। ଆଉ ଦୁଃଖ ଏଇଟା ଲାଗିଲା ଯେ କି ଯେଉଁ ପୁଅକୁ ସିଏ ପଢ଼େଇଥିଲେ, ଆଜିକା ଡେଟ୍ରେ ସେ ପୁଅ ଗୋଟେ ଇଞ୍ଜିନିୟର। ଦେନ୍ ଯେତିକି କଷ୍ଟ କରିକି ବାପା ମା ପଢ଼େଇଛନ୍ତି, ତ ସିଏ ଜେଇ ଦେଇକି ବିଟେକ୍ କରିକି ଇଞ୍ଜିନିୟର ହେଇଛି। ଯାହା ବି ପଇସା ଇନଭେଷ୍ଟ କରିଛନ୍ତି, ତାର ହିସାବ କହିଲେ କମ୍ ହେବନି। ବାକି ଆଜିଠୁ ଜନ୍ମ ହେଲା ପର୍ଯ୍ୟନ୍ତ ଯେତିକି ବି ସିଏ ଖର୍ଚ୍ଚ କରିଛନ୍ତି, ତାର ହିସାବ କୌଣସି କଲେ କିଛି କମ୍ ହେବନି। ଆଉ ସେଥିପାଇଁ କହୁଛି, କାହିଁକିନା ସିଏ ଆଜିକା ଡେଟ୍ରେ ସେ ପୁଅ ସେ ବାପା ମାଆକୁ ପଚାରୁନି। କାହିଁକି ନା ଅନ୍ୟ ଝିଅକୁ ଯେତେବେଳେ ମ୍ୟାରେଜ୍ କରେଇଲେ, ସେ ଝିଅ କଥାରେ ପଡ଼ିକି ହେଲା ବାପା ମାଆକୁ ସେ ପଚାରୁ ନାହିଁ। ଯାହାଫଳରେ କି ଯେଉଁ ବୟସରେ ସିଏ ରେଷ୍ଟ କରିବାର ଥିଲା, ଗୋଟେ ବୋଲି ପୁଅ, ବାପା ମାଆଙ୍କ ସମସ୍ତଙ୍କର ଇଚ୍ଛା ଯେ କି ସିଏ ଘରେ ଗୋଟେ ବୋହୂଟେ ହବ ଶାନ୍ତିରେ। ଯେତେ ଦିନ ମୁଁ ଖଟିଲି ଖଟିଲି, ମୋ ନିଜ ପୁଅକୁ ବି ନିଜ ଗୋଟେ ଠିଆ କରେଇ ଦେଇଛି, ତ ଏବେ ମୋର ଶାନ୍ତି କହିଲେ ଦି ମୁଠା ଖାଇକି ଆରାମରେ ଘରେ ରହିବା କଥା। ସିଏ ଆଜିକା ଡେଟ୍ରେ ସିଏ ପୂଜା କରୁଛନ୍ତି, ଯାହାକି ଖଟୁଛନ୍ତି। ଖଟିବାଟା କିଛି ଛୋଟ କଥା ନୁହେଁ, ଖଟନ୍ତୁ, ବହୁତ ଭଲ। ଫିର୍ ବି ମନ ଠିକ୍ ଥିବା ଦରକାର। ଯାହାକି ଯେଉଁ ଖଟୁଛନ୍ତି ନା, ଏଇଟା ଅନ୍ତରରେ କାନ୍ଦୁଛନ୍ତି, ଯେହେତୁ ତାଙ୍କ ପୁଅ ବୋହୂ ତାଙ୍କ ପାଖରେ ନାହାନ୍ତି। ଆଉ ଖାସ କରି ଝିଅ ତ ଯାହା ହେଲା, ସିଏ ପର ଝିଅ ଯାହା ହବ ହବ, ଆଉ ନିଜ ଜନ୍ମ କଲା ପୁଅ ଯଦି ଏମିତି ହବ, ସିଏ ଆଉ କ'ଣ କରିବେ? ଆଉ ସେ କଥା ଡିଟେଲ୍ସ ପଚାରିଲି, କଥା ହେଇକି ଆସିଲି, ଭାଇ ଦୁଃଖ ଲାଗିଲା। ଆଉ ଭାଇ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ ଯେ କି ବାପା ମା କେତେ କଷ୍ଟ କରିକି ତମମାନଙ୍କୁ ବଡ଼ କରିଛନ୍ତି, ତାର ମୂଲ୍ୟକୁ ବୁଝନ୍ତୁ। ଆଉ ଅନ୍ୟ ଯାହାକୁ ମ୍ୟାରେଜ୍ କରୁଛନ୍ତି ବି, ଯଦି ସିଏ ଅବାଟରେ ଯାଉଛି, ତାକୁ ବୁଝାନ୍ତୁ ଯେ କି ଆଜିକା ଡେଟ୍ରେ ଆମେ ବା ଦିନେ ମ୍ୟାରେଜ୍ କରିବା, ମ୍ୟାରେଜ୍ କରିକି ବାପା ମା ହେବା। ଯଦି ଆମ ସହିତ ଆମ ଛୁଆ ପିଲା, ଆମ ପିଢ଼ି ଏମିତି କରିବେ, ଆମକୁ କେମିତି ଲାଗିବ? ସେଇଟା ନିହାତି ଭାବିବା ଦରକାର। ତ ଏତିକି କହୁଛି ଯେ ଅନ୍ୟ କଥାରେ ପଡ଼ିକି ବାପା ମାଆଙ୍କ ସହିତ ଏମିତି ଭୁଲ ଡିସିସନ୍ ନିଅନ୍ତୁନି, ଯାହାଫଳରେ କି ସେ ଯେଉଁ କାନ୍ଦୁଥିବା ଲୁହ ଆମ ପାଇଁ ଅଭିଶାପ ପାଲଟିଯିବ। ଏତିକି କହୁଛି। ଜୟ ଜଗନ୍ନାଥ।